ଜୟ ଜଗନ୍ନାଥ। ଆଜି ହେଉଛି ନୀଳାଦ୍ରି ବିଜେ। ଆଷାଢ଼ ଶୁକ୍ଲ ତ୍ରୟୋଦଶୀ ତିଥିରେ ଆମ ମହାପ୍ରଭୁଙ୍କର ଏହି ନୀତି ଅନୁଷ୍ଠିତ ହୋଇଥାଏ। ପ୍ରଥମେ ତ ଆମର ଏକାଦଶୀରେ ସୁନାବେଶ, ଦ୍ୱାଦଶୀରେ ଅଧରପଣା ଆଉ ତ୍ରୟୋଦଶୀ ମାନେ ଆଜିର ଦିନରେ ମହାପ୍ରଭୁଙ୍କୁ ପହଣ୍ଡି କରିକି ଶ୍ରୀମନ୍ଦିରରେ ବିଜେ କରାଇବେ। ହେଲେ ନୀଳାଦ୍ରି ବିଜେ ଦିନ ଠାକୁରଙ୍କର ସନ୍ଧ୍ୟା ଧୂପ ନୀତି ସରିବା ପରେ ପ୍ରତି ରଥରେ ଚାରମାଳ ବନ୍ଧା ଯାଇଥାଏ। ଚାରମାଳ ମାନେ ମହାପ୍ରଭୁଙ୍କ ରଥରୁ ଉପରୁ ତଳକୁ ଆଣିବା ପାଇଁ ଯେଉଁ ବ୍ୟବସ୍ଥା ହୋଇଥାଏ, ଯାହାକୁ ଆମେ ସାଧାରଣ ଭାଷାରେ ସିଡ଼ି ବୋଲି କହିଥାଉ, ଏହି ବ୍ୟବସ୍ଥାକୁ ଚାରମାଳ ବୋଲି କୁହାଯାଏ। ଏହା ବାନ୍ଧିବା ପରେ ସେବାୟତମାନେ ପ୍ରଥମେ ମଦନମୋହନ ଆଉ ରାମକୃଷ୍ଣଙ୍କ ବିଗ୍ରହକୁ ହସ୍ତରେ ଧରି ଶ୍ରୀମନ୍ଦିରର ଦକ୍ଷିଣ ଘରକୁ ବିଜେ କରାନ୍ତି। ଏହି ରାମକୃଷ୍ଣ ଆଉ ମଦନମୋହନ ହେଉଛନ୍ତି ଆମର ବଳଭଦ୍ର ଆଉ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା। ଏହାପରେ ଗୋଟିଏ ପହଣ୍ଡି କ୍ରମରେ ପ୍ରଥମେ ଚକ୍ରରାଜ ସୁଦର୍ଶନ, ଏହାପରେ ବଡ଼ ଠାକୁର ବଳଭଦ୍ର ଆଉ ମା ସୁଭଦ୍ରା ରାଣୀଙ୍କୁ ଶ୍ରୀମନ୍ଦିର ରତ୍ନ ସିଂହାସନରେ ବିଜେ କରାଇଥାନ୍ତି। ପ୍ରଥମେ ଜାଣନ୍ତୁ ପହଣ୍ଡି କ'ଣ। ପହଣ୍ଡି ମାନେ ପଦହୁଣ୍ଡନ କରିବା ବା ଗୋଟିଏ ଗୋଟିଏ ପାଦ ପକାଇ ଚାଲିବାକୁ ପହଣ୍ଡି କୁହାଯାଏ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆମ ପ୍ରଭୁଙ୍କର ଦୁଇ ପ୍ରକାର ପହଣ୍ଡି ହୋଇଥାଏ। ଗୋଟି ପହଣ୍ଡି, ଅନ୍ୟଟି ହେଉଛି ଧାଡ଼ି ପହଣ୍ଡି। ଆମ ପ୍ରଭୁ ଯେତେବେଳେ ରଥଯାତ୍ରା ରଚନା କରନ୍ତି ଆଉ ରତ୍ନସିଂହାସନରୁ ବାହାରକୁ ଆସିବାକୁ ଲାଗନ୍ତି, ତାଙ୍କୁ ତାଙ୍କ ଭକ୍ତକୁ ଦେଖିବା ପାଇଁ ସେ ଏତେ ବ୍ୟାକୁଳ ହୁଅନ୍ତି ଯେ ଧାଡ଼ି ପହଣ୍ଡିରେ ଆସିଥାନ୍ତି। ମାନେ ପ୍ରଥମେ ଚକ୍ରରାଜ ସୁଦର୍ଶନ, ବଡ଼ ଭାଇ ବଳଭଦ୍ର ଆଉ ମାତା ସୁଭଦ୍ରା ରାଣୀ ଆଦି ଧାଡ଼ି ଧାଡ଼ି ହୋଇ ଆସିଥାନ୍ତି। ହେଲେ ଯେତେବେଳେ ଯାତ୍ରା ସରି ନୀଳାଦ୍ରି ବିଜେ ଦିନ ରତ୍ନସିଂହାସନକୁ ପ୍ରତ୍ୟାଗମନ କରିଥାନ୍ତି, ଭକ୍ତକୁ ଛାଡ଼ିକି ଯିବାକୁ ଆମ ମହାପ୍ରଭୁଙ୍କର ଇଚ୍ଛା ହୋଇନଥାଏ। ସେଥିପାଇଁ ସେମାନେ ଗୋଟି ପହଣ୍ଡି କରିଥାନ୍ତି। ଗୋଟି ପହଣ୍ଡି ମାନେ ଗୋଟି ବିଗ୍ରହ ଯାଇକି ରତ୍ନସିଂହାସନରେ ବିଜେ ହୋଇସାରିଲା ପରେ ଆଉ ଅନ୍ୟ ଏକ ବିଗ୍ରହଙ୍କୁ ରଥରୁ ଆଣି ପହଣ୍ଡି କରିକି ନେଇଥାନ୍ତି। ଏହାକୁ ଗୋଟି ପହଣ୍ଡି ବୋଲି କୁହାଯାଏ। ହେଲେ ଏହି ପହଣ୍ଡି ହୋଇକି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିସାରିଲା ପରେ, ଏହାପରେ ତ ଆପଣ ସମସ୍ତେ ଜାଣିଛନ୍ତି ଯେ ସବୁ ବିଗ୍ରହଙ୍କର ପହଣ୍ଡି ପରେ ମା ଲକ୍ଷ୍ମୀ ଆମ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଏତେ ରାଗିଥାନ୍ତି ଯେ ଶ୍ରୀ ଜଗନ୍ନାଥଙ୍କୁ ମା ଲକ୍ଷ୍ମୀ ଶ୍ରୀମନ୍ଦିର ଭିତରକୁ ଆସିବାକୁ ଦିଅନ୍ତି ନାହିଁ, ଯାହାକୁ ଆମେ ଲକ୍ଷ୍ମୀ ନାରାୟଣ କଳି ବୋଲି ଜାଣୁ। ହେଲେ ଆଜିର କଥା ମୁଁ ଏତିକିରେ ରଖୁଛି। ନେକ୍ସଟ ଭିଡ଼ିଓରେ ମୁଁ ଲକ୍ଷ୍ମୀ ନାରାୟଣଙ୍କର କଳି ଉପରେ ନିହାତି ଏକ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।